ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବା ଯାହାକି ଦୁନିଆର ସବୁଠୁ ପୁରୁଣା ଏବଂ ଜବରଦସ୍ତ ପ୍ରଶ୍ନ ଭିତରୁ ଗୋଟେ। କ'ଣ ଆପଣମାନେ ଜାଣିଛନ୍ତି ଅଣ୍ଡା ପ୍ରଥମେ ନା କୁକୁଡ଼ା ପ୍ରଥମେ? ତାହେଲେ ଚାଲ ଏ ପ୍ରଶ୍ନର ଉତ୍ତର ଗୋଟେ ମଜେଦାର ଅନ୍ଦାଜରେ ଚେଷ୍ଟା କରିବା। ପ୍ରଥମ କଥା ହେବା ଅଣ୍ଡା ବିଷୟରେ। ଅଣ୍ଡା ଏମିତି ଗୋଟିଏ ଆଇଟମ୍ ଯାହା ତୁମର ବ୍ରେକଫାଷ୍ଟରୁ ଆରମ୍ଭ କରି ତୁମ ବିରିୟାନୀ ପର୍ଯ୍ୟନ୍ତ ସବୁ ଜାଗାରେ ମିଳିଥାଏ। କିନ୍ତୁ ଅଣ୍ଡା ଆସିବାର ହିଷ୍ଟ୍ରି କ'ଣ? ଅଣ୍ଡା ଆଗେ କୁକୁଡ଼ାଠୁ ଆସିଛି ନା କୁକୁଡ଼ା ଅଣ୍ଡାକୁ ପ୍ରଥମେ ଦୁନିଆକୁ ଆଣିଛି? ସାଇନ୍ସ କ'ଣ କହୁଛି? ଚାଲନ୍ତୁ ଆମେ ଏହିସବୁ ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ସାଇନ୍ସ କହେ ଆଜିକୁ 150 ମିଲିୟନ ବର୍ଷ ତଳର କଥା। ସେତେବେଳେ ଡାଇନାସରର ରାଜ ଚାଲୁଥିଲା। ଛୋଟ ଡାଇନାସର, ବଡ଼ ଡାଇନାସର, ଚାଲିବା ଡାଇନାସର, ଉଡ଼ିବା ଡାଇନାସର ଥିଲେ। ଏହା ହିଁ ସେହି ସମୟ ଥିଲା କେତୋଟି ଡାଇନାସରର ସାଇଜ୍ ଛୋଟ ହେବାକୁ ଲାଗିଲା ଏବଂ ପକ୍ଷୀମାନଙ୍କର ଏଭଲ୍ୟୁସନ୍ ହେବାକୁ ଲାଗିଲା। ଆଉ ପ୍ରଥମ ପକ୍ଷୀ ଏମାନଙ୍କ ଭିତରୁ ପଦାକୁ ଆସିଲେ। ଏଭଲ୍ୟୁସନ୍ ଗୋଟିଏ ଡିରେକ୍ସନ୍ରେ ହୋଇନଥାଏ, ସେ ବହୁତ ସାରା ଡିରେକ୍ସନ୍ରେ ହୋଇଥାଏ, ଯେଉଁଠି ସେ ପିକ୍ କରେ। କେତେ ଡାଇନାସର ଟିରେକ୍ସ ଭଳି ଛୋଟ ହୋଇ ଭୟଙ୍କର ଡାଇନାସରରେ ପରିଣତ ହୋଇଗଲେ, ଆଉ କେତେ ଡାଇନାସର ଛୋଟ ହୋଇ ପକ୍ଷୀରେ ପରିଣତ ହୋଇଗଲେ। କେବେ କେଉଁ ଅଟ୍ରିଚ୍କୁ ଦେଖେ ଟିକେ ଡାଇନାସର ଭଳିଆ ଫିଲିଂ ଆସିବା ପାଇଁ। ସେତେବେଳେ ସବୁ ଡାଇନାସର ଅଟ୍ରିଚ୍ ଆଉ କୁକୁଡ଼ା ଭଳିଆ ଅଣ୍ଡା ଦେଉଥିଲେ। ପକ୍ଷୀର ଏଭଲ୍ୟୁସନ୍ ପୂର୍ବରୁ ବି ଡାଇନାସର ଅଣ୍ଡା ଦେଉଥିଲେ। ପଶୁମାନଙ୍କର ଏ ଅଣ୍ଡା ଦେବାର କଥା କେତେ ବର୍ଷ ପୁରୁଣା? ଅଣ୍ଡାର ଏଭଲ୍ୟୁସନ୍ 300 ମିଲିୟନ ବର୍ଷ ପୂର୍ବରୁ ହୋଇଥିଲା। ଆଉ ଅଣ୍ଡାକୁ ଯଦି କୁକୁଡ଼ା ସହ ତୁଳନା କରିବା ତାହେଲେ କୁକୁଡ଼ା ଚିକେନ୍ 3500 ବର୍ଷ ପୂର୍ବ ହୋଇଥିଲା। 1500 ବିସି ଏରାଉଣ୍ଡରେ ସାଉଥ୍ ଇଷ୍ଟ ଏସିଆର ଲୋକମାନେ ଧାନ ଆଉ ଗହମ ଚାଷ କରିବାକୁ ଲାଗିଲେ, ଆଉ କେତେ ଫସଲ ଉତ୍ପାଦନ କରିବାକୁ ଲାଗିଲେ। ତାକୁ ଦେଖି ଜଙ୍ଗଲରେ ରହୁଥିବା ଗୋଟେ ଜୀବ ବହୁତ ଆକୃଷ୍ଟ ହେବାକୁ ଲାଗିଲା। ଆଉ ସେଇ ପକ୍ଷୀର ନାମ ହ୍ୱାଇଟ୍ ରେଡ୍ ଜଙ୍ଗଲ ଫଲ୍, ଯେଉଁଟାକି ସେମ୍ କୁକୁଡ଼ା ଭଳିଆ ଦେଖାଯାଏ, ଖାଲି ଏତିକି ଡିଫରେନ୍ସ ସେ ସାଉଥ୍ ଇଷ୍ଟ ଏସିଆ ଜଙ୍ଗଲରେ ରହେ। ସେତେବେଳେ ମଣିଷମାନେ ଚାଷ କରିବାରୁ ଏହି ପକ୍ଷୀ ଯାଇ ସେଠି ରହିବାକୁ ଲାଗିଲା। ଆଉ ସେ ସମୟରେ ମଣିଷମାନଙ୍କୁ ଏକ ଡୋମାଷ୍ଟିକେଟିଂ କରିବା ଚାଲୁ କଲେ। ଆଉ ଏମିତି ହିଁ କେତେ ହଜାର ବର୍ଷ ପରେ ତା'ର ଏଭଲ୍ୟୁସନ୍ ହୋଇଗଲା। ଆଜିର କୁକୁଡ଼ା ଜଙ୍ଗଲ ଫ୍ଲୋ ଫିସିସ୍ ଏବେ ହେଲେ ବଞ୍ଚିଛି, ସାଉଥ୍ ଇଷ୍ଟ ଏସିଆରେ ଜଙ୍ଗଲରେ ରହିଛି, ଆପଣମାନେ ଦେଖିପାରିବେ। ଏହାଦ୍ୱାରା ଗୋଟିଏ ଜିନିଷ କ୍ଲିୟର ହୋଇଗଲା, ଅଣ୍ଡା 300 ମିଲିୟନ ପୁରୁଣା ଏବଂ କୁକୁଡ଼ା 3500 ବର୍ଷ ପୂର୍ବରୁ ପୃଥିବୀକୁ ଆସିଛି। ହେଲେ ଅଣ୍ଡା ପ୍ରଥମେ ଦୁନିଆକୁ ଆସିଛି। ତୁମମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ଯେଉଁ ଅଣ୍ଡା 300 ମିଲିୟନ ପୁରୁଣା ତାକୁ କେଉଁ କୁକୁଡ଼ା ଦେଇଥିବ ତା'ର କ'ଣ ଗ୍ୟାରେଣ୍ଟି ଅଛି? ଯିଏ ଏଭଲ୍ୟୁସନ୍ ବିଷୟରେ ଜାଣିଛନ୍ତି ତା ପାଇଁ ଏତେ କଷ୍ଟ ନାହିଁ। ଦେଖ, ମଣିଷ ବି ପ୍ରଥମେ ମାଙ୍କଡ଼, ସିମ୍ପାଞ୍ଜି ଏମିତି ହିଁ ଥିଲା। ତାପରେ ସମୟର ପରିବର୍ତ୍ତନରେ ଆଜି ଆମେ ମଣିଷ ରୂପରେ ଏ ଧରାପୃଷ୍ଠରେ ବାସ କରୁଛେ। ଠିକ୍ ସେହିପରି କୁକୁଡ଼ାର ବି ଏଭଲ୍ୟୁସନ୍ ହୋଇଛି। ତୁମକୁ ଯଦି ଏ ପ୍ରଶ୍ନର ଉତ୍ତର ଜଣାଅଛି କମେଣ୍ଟ କରି କୁହନ୍ତୁ। ଆଉ ଗୋଟିଏ କମ୍ପ୍ଲିକେଟ୍ କଥା, କେତେ ଲୋକମାନଙ୍କ ଭିତରେ ଏହା ଯୁକ୍ତି କେତେ ଦୂର ହୋଇଥାଏ, ଅଣ୍ଡା ଭେଜ୍ ନା ନନ୍ଭେଜ୍? ତାହା ହେଲେ ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର କ'ଣ। ଅଣ୍ଡା ଭେଜ୍ ବି ରହିଛି, ନନ୍ଭେଜ୍ ବି ରହିଛି। ଯେଉଁ ଅଣ୍ଡାରେ କୁକୁଡ଼ା ପିଲା ଜନ୍ମ ହୋଇନଥାଏ ଏବଂ କିଛି ଜୀବନ ନଥାଏ, ସେୟା ହିଁ ଭେଜ୍ ଅଣ୍ଡା। ଆମେ ଯେଉଁ ଅଣ୍ଡା ଅଧିକ ଖାଉଛେ ସେଇଟା ଭେଜ୍ ଅଣ୍ଡା, କାହିଁକି ନା ସେଥିରେ କିଛି ଜୀବନ ନଥାଏ। 2004 ମସିହା କୋର୍ଟରେ ଗୋଟିଏ କେସ୍ ଚାଲିଥିଲା, ହରିଦ୍ୱାର ଭଳି ପବିତ୍ର ସ୍ଥାନରେ ଅଣ୍ଡା ବିକିବା ଠିକ୍ ନା ଭୁଲ? ସେଥିରେ ଏହା ପ୍ରମାଣ ହେଲା ଯେ ଇଗ୍ ହେଉଛି ଗୋଟିଏ ଭେଜ୍, ଆଉ ଏଥିରେ ବହୁତ ପ୍ରୋଟିନ୍ ରହିଛି। ଆଉ ଏମିତିରେ ବି ଗଭର୍ଣ୍ଣମେଣ୍ଟ ଟିଭିରେ ଗୋଟିଏ ଆଡ଼୍ ଚଲାଉଥିଲେ, ଆପଣମାନେ ଶୁଣିଥିବେ, ସଣ୍ଡେ ୟା ମଣ୍ଡେ ରୋଜ କା ଅଣ୍ଡେ। इस अंडे में भरी हुई है ताकत तुम्हें जिताने की, अंडे खाओ नरम या अंडे खाओ गरम। ଅଣ୍ଡା ଓ ଚିକେନ୍ ଏଇ ଦୁଇ ଜଣ ଆମ ଦେହ ପାଇଁ ଭଲ। ଏହି ଦୁଇ ଜଣ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି। ଯଦି ତୁମକୁ ଏଇ ଭିଡ଼ିଓ ପସନ୍ଦ ଆସେ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟ କରନ୍ତୁ କେଉଁଟା ପ୍ରଥମେ ଆସିଛି, ଅଣ୍ଡା ନା କୁକୁଡ଼ା? ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ।